ମୁଁ ଆଜ୍ଞା ସିପିଆଇଏମ୍ ଯୁବନେତା, ମୋ ନାଁ ପ୍ରତାପ କୁମାର ସେଠୀ। ଆମେ ଆଜି ଏ ଯେଉଁ କାର୍ଯ୍ୟକ୍ରମକୁ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଯେଉଁ ଡାକରା ଦେଇଛି ସର୍ବଭାରତୀୟ ସ୍ତରରେ, ଆମେ ତାକୁ ଆଜି ସମର୍ଥନ ଦେଇକି ଆସିଛୁ। ବିଶେଷ କରିକି ପାଚିକା, ଅଙ୍ଗନବାଡି ୱାର୍କର, ଠିକା ଶ୍ରମିକ, କୃଷକ, ଶ୍ରମିକ, ଏମାନଙ୍କ ପାଇଁ ଆମେ ଆଜି ଏହି ଆନ୍ଦୋଳନରେ ସାମିଲ ହେଇଛୁ। ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ କ'ଣ ପାଇଁ ଆପଣଙ୍କର ଆଜି ଏଇ ବନ୍ଦ ହେଇଛି, ଆମେ ତା ଉତ୍ତର ସଂକ୍ଷିପ୍ତରେ ରଖିବା ପାଇଁ ଚେଷ୍ଟା କରିବୁ ଯେ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ମାନେ ଆପଣଙ୍କର କୁହନ୍ତି ଡବଲ ଇଞ୍ଜିନ୍, ଇଏ ହିଟଲର ଠାରୁ ଆଜ୍ଞା ବଳିଗଲାଣି। ଗଣତନ୍ତ୍ର, ସମାନତା, ସମାଜବାଦ, ଯୋଉଟା ସମ୍ବିଧାନ, ଏମାନେ କିଛି ମାନନ୍ତି ନାହିଁ। ଏମାନେ ଗରିବ, ମେହନତି ମଣିଷ, ଶ୍ରମିକ, ଶ୍ରମଜୀବୀ, କୃଷକ ସମସ୍ତଙ୍କୁ ଆଜ୍ଞା ମରଣ ଯନ୍ତାକୁ ଠେଲିବା ପାଇଁ ବାଧ୍ୟ କରନ୍ତି। ମରିବା ପାଇଁ ବିଭିନ୍ନ ଗାତ ଖାତ ଖୋଳିଥାନ୍ତି। ବିଜେପି ଯେଉଁଭଳି ଭାବରେ ନିଜର ଭାଣ୍ଡାମି, ବାସ୍ପଟି ଚରିତ୍ର ସମାଜ ଆଗରେ ଭାରତବର୍ଷରେ ପ୍ରଚଳିତ କରୁଛି, ଓଡ଼ିଶାରେ କରୁଛି, ଇଏ ଆଜ୍ଞା ସବୁ ଦେଖଣାହାରୀ ଯେ ଚକଚକ ଧଳା ଖୋଳପା ଭିତରେ ଯେତେ କଳାକାର ନାମା, ଖଣି ଜମି ଲୁଟି ପର ତଣ୍ଟି କାଟି ଶୋଷ ତ ମେଣ୍ଟେନା ଜମା। ତେଣୁ ଯେତେ ଆଜ୍ଞା ଧଳା ଖୋଳପା ତାଙ୍କ ଭିତରେ ପଶିଛି, ତାର ଭିତର ଅଂଶ ହେଉଛି ସବୁଠାରୁ ଖୋଳପା। ଅର୍ଥାତ୍ ସେମାନେ ମଣିଷର ଶ୍ରମ, ଝାଳ, ଲାଳ, ଲୁହ, ଲହୁକୁ ଚିପୁଡ଼ି, ତାର ହାଡ଼ ମାଂସକୁ ଚିପୁଡ଼ି, ଯେଉଁଭଳି ଭାବରେ ତାଙ୍କୁ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଠେଲି ଦେଇ ନିଜେ ବିଳାସ ପ୍ରାଚୁର୍ଯ୍ୟର ସ୍ୱପ୍ନ ଦେଖୁଛନ୍ତି, ପଇସା ଆରାମ କରୁଛନ୍ତି, ଗାଡ଼ି ଚଢୁଛନ୍ତି, ରଙ୍ଗ ବଦଳାଉଛନ୍ତି, ପାଠ ଏବଂ ଯାହାକୁ କୁହାଯାଏ ଶିକ୍ଷା, ସ୍ୱାସ୍ଥ୍ୟର ଆଜି ଗମନାଗମନ ଆଜି ଯେଉଁ ବାଧା ଉପୁଜିଛି, ତାହା ନ କହିବା ଭଲ। ତେଣୁ ଗଣତନ୍ତ୍ର, ସମ୍ବିଧାନ ଆଉ ପ୍ରାୟ ଆମେ ଆଉ କୋଉଠି ଦେଖିବାକୁ ପାଉନୁ। ଗଣତନ୍ତ୍ରର କଣ୍ଠରୋଧ ହେଇଛି, ସମ୍ବିଧାନକୁ ହତ୍ୟା କରାଯାଉଛି। ସମ୍ବିଧାନକୁ ଉଠେଇ ଦେଇକି ମନୁବାଦୀ ଶାସନ ବ୍ୟବସ୍ଥା ଭାରତବର୍ଷରେ ପ୍ରଚଳିତ କରିବା ପାଇଁ ଚାହୁଁଛନ୍ତି। ଧର୍ମୀୟ ଅନୁଷ୍ଠାନ ଗଢ଼ିଦେଲେ କାଳେ ମଣିଷର ଉତ୍ଥାନ ହେବ ବୋଲି ସେମାନେ ବିଶ୍ୱାସ ରଖିକି ବିଭିନ୍ନ ଧର୍ମୀୟ ଅନୁଷ୍ଠାନ ମାଧ୍ୟମରେ ଲୋକମାନଙ୍କୁ ଡରଉଛନ୍ତି, ଧମକଉଛନ୍ତି। କିନ୍ତୁ ଯୋଉଟା ମୁଦ୍ଦା ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଉଟା ସମ୍ବିଧାନ ଆମର ଗ୍ୟାରେଣ୍ଟି, 60 ବର୍ଷ ପରେ ଜଣେ ପେନସନ ପାଇବ, କୃଷକକୁ ପେନସନ ଦିଆଯିବ, ଶ୍ରମିକକୁ ସାମାଜିକ ନିରାପତ୍ତା ଦିଆଯିବ, ଶ୍ରମିକକୁ ପେନସନ ଦିଆଯିବ, ଯାହାର ଆମେ ଯୋଉମାନେ ଗଣ ଆମ ଭୋଟରେ ଯୋଉମାନେ ନେତା ହେଉଛନ୍ତି, ସେମାନେ ଆଜ୍ଞା ଆଜି ଆମକୁ କାମୁଡ଼ିକି, ଚୋବେଇକି ପ୍ରତ୍ୟେକ ଦିନ ଖାଉଛନ୍ତି। ଏଇଥିପାଇଁ ଆମେ ଅତି ଗାଉଁଲି ଶବ୍ଦରେ ଏଇ କଥା ବ୍ୟବହାର କରୁଛୁ। କାହିଁକି ନା ଆଜି ଗରିବ ଲୋକଟେ ତା ଛୁଆକୁ ପଢେଇ ପାରୁନି, ଗରିବ ଲୋକଟେ ସ୍ୱାସ୍ଥ୍ୟ ସେବା ଆଜି ପାଇପାରୁନି। ଖାଲି ନାଁକୁ ଖାଲି ମେଡିକାଲ କଣ ନା ସରକାରୀ ମେଡିକାଲ। ଆପଣ କଟକ ଯାଆନ୍ତୁ, ବୁର୍ଲା ଯାଆନ୍ତୁ, ବ୍ରହ୍ମପୁର ଯାଆନ୍ତୁ, ଆପଣଙ୍କ ଗାଁ ମାନଙ୍କରେ ଯୋଉ ସରକାରୀ ମେଡିକାଲ ଯାଆନ୍ତୁ, ସରକାରୀ ମେଡିକାଲର ବାବୁ ଯୋଉମାନେ ବସୁଛନ୍ତି, 2 ଘଣ୍ଟା 3 ଘଣ୍ଟା ବସୁଛନ୍ତି, ରୋଗୀକୁ ଛୁଉଁନାହାନ୍ତି। ଆମର ନଜର ରହିଛି ଯେ ସେମାନେ ଏଇସବୁ ବ୍ୟବସ୍ଥାରେ ରହୁଛନ୍ତି। ଚାଷୀ ଯୋଉ ଲାଭଜନକ ଫଳ ଫଳଉଛି, ଧାନ ହଉ, ବିଲାତି ହଉ, ପରିବା ହଉ, ସେସବୁ ଆଜ୍ଞା ସରକାର ଏମଏସପି, ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା କରିବା କଥା, ଧାର୍ଯ୍ୟ ମୂଲ୍ୟ, ସେ କରୁନାହିଁ। ଏ ଯୋଉ ଧାନରେ ଯୋଉ ମଣ୍ଡି ଖୋଲିକି ଯୋଉ ଧାନ କିଣିବ ବୋଲି କହିଥିଲେ, ତେଣୁ ଇଏ ଆଜ୍ଞା ସବୁ କାଗଜ କଲମରେ ସୀମିତ ରହିଯାଇଛି। ଲୋକଟା ଧାନ ଫଳେଇକି ଯେତେବେଳେ ମଣ୍ଡିରେ ପକେଇଛି, ସେ ବହୁତ ଋଣ କରଜରେ ପୂର୍ବରୁ ବୁଡ଼ିଥିଲା ଏବଂ ଯେତେବେଳେ ଧାନ ମଣ୍ଡିରୁ ପଇସା ନ ପାଉଛି ତା ଧାର୍ଯ୍ୟ ମୂଲ୍ୟରେ, କେଉଁଠି ନା କେଉଁଠି କୃଷକ ଆତ୍ମହତ୍ୟା କରୁଛି। ଶ୍ରମିକ ମଧ୍ୟ ତାର ମଧ୍ୟ ଏକଇ ଦଶା ଯେ ତାର ଶ୍ରମ ଯୋଉ କରୁଥିଲା, ତାର ଶ୍ରମିକର କିଛି ଆଉ ମାନ୍ୟତା ନାହିଁ। ସେ ଗୋଟେ ଠିକା ଶ୍ରମିକ ହିସାବରେ ଗୋତି ଦାଦନ ଖଟିବ 8 ଘଣ୍ଟାରୁ ଅଧିକ। ଏଇସବୁ ଆଇନ ପ୍ରଣୟନ କରୁଛନ୍ତି। 44ଟି ଶ୍ରମ କୋଡକୁ ବାତିଲ କରିକି ଚାରୋଟି ଶ୍ରମ କୋଡକୁ ଆଣିଛି। ସୋସାଇଟିର ଆଜ୍ଞା ଧାନ ଆମେ ଚାରିଆଡେ ଦେଖୁଛୁ ଯେ ଧାନର ଅଭାବୀ ବିକ୍ରି ଆଜି ମଣିଷକୁ କେମିତି ଛଟପଟ କରିକି ମାରୁଛି, କୃଷକ ପରିବାରକୁ ଛଟପଟ କରି ମାରୁଛି। ଆପଣ ତ ମିଡିଆ ଭାଇମାନେ, ଆପଣ ବେଶୀ ଆମଠାରୁ ତଥ୍ୟ ରଖୁଥିବେ ଯେ ସରକାରଙ୍କର ଏଇ ଯୋଉ ପାତର ଅନ୍ତର ନୀତି, ଜନମାରଣ ନୀତି, କୃଷକ ଶୋଷଣ ନୀତି, ଶ୍ରମିକ ଶୋଷଣ ନୀତି, ଏଇସବୁ ନୀତି କରିବା ଫଳରେ ଆଜି ଯୋଉ ହଇରାଣ ହରକତ ଆଜି ଚାଷୀ ଭୋଗୁଛି। କାହିଁକିନା ଆମର କଥା ରହିଛି, ଚାଷ ନାହିଁ ଯାହାର, ବାସ ନାହିଁ ତାହାର। ଯେତେ ସରକାରୀ ଅନୁଷ୍ଠାନ ଗଢ଼ି ଉଠୁ, ସରକାର ଯେତେ ଉନ୍ନତି ହଉ, ସରକାର ଯେତେ ବଳଶାଳୀ ହଉ, ଚାଷୀ ହେଉଛି ଭାରତ ବର୍ଷର ମେରୁଦଣ୍ଡ। ତେଣୁ ଚାଷ ଯୋଉଠି ତାର ଉତ୍ଥାନ ହେଇପାରିବ ନାହିଁ, ତେଣୁ ସରକାରର ମେରୁଦଣ୍ଡ କୋଉଠୁ ଉତ୍ଥାନ ହବ? ଯେତେବେଳେ ଗଣତନ୍ତ୍ର ସମ୍ବିଧାନ ଉପରେ ଅତ୍ୟାଚାର ହୋଇଛି, ମଣିଷ ଉପରେ ଅତ୍ୟାଚାର ହେଇଛି, ସାଧାରଣ କୃଷକ, ଶ୍ରମିକ, ଶ୍ରମଜୀବୀ ମଣିଷ ଉପରେ ଅତ୍ୟାଚାର ହେଇଛି, ଏ କଣ୍ଠ ଇନକଲାବର ସୁର ସେଇଭଳି ତେଜିଆନ ହବ। ରାଜରାସ୍ତାରେ ଖାଲି ଆଜି ଗୋଟେ ଆନ୍ଦୋଳନ ନୁହେଁ, ହଜାର ହଜାର ଆନ୍ଦୋଳନର ଜନ୍ମ ନେବ। ମା ଭଉଣୀ ଠାରୁ ଆରମ୍ଭ କରିକି ଦେଶର 100 କୋଟି ଜନତା ବା ତଦୁର୍ଦ୍ଧ ନିଶ୍ଚିତ ଦିନେ ଆସିବ। ଏଇ ଯୋଉ ତାନାଶାହୀ ସରକାର, କଳା ମାଫିଆ ସରକାର, କଳା ମାଫିଆ ଦଲାଲ ମାନଙ୍କ ବିରୁଦ୍ଧରେ ଏ ଆବାଜର ସୁର ଦିନେ ପ୍ରତିଧ୍ୱନିତ ହୋଇ ପୁଣି ଭାରତବର୍ଷକୁ ନୂତନ ଭାରତବର୍ଷରେ ରୂପାୟନ କରିବ।